ଦବ ହାଫ୍ ଦବ ଦହିବରା ଖାଇବା। ଭଙ୍ଗା ବରା କଣ ଦେଇଛ? ଭଲ ବରା ଦଉନ। ଭଙ୍ଗା ବରା ହଉ ଥାଉ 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 ଦେବ। ନା ହଁ ସତରେ କାହିଁକି ଆମେ ତ ତମ ପାଖରେ ଏଥିଲେ ମୁଁ କାହିଁକି ଯିବି ସିଆଡ଼େ। 3ଟା ବରା ଦେବେ 3 ଘଣ୍ଟା ବେଳକୁ ଟିକେ ଯିବିନି ଚାଲିବ। ଖାଇବେ ମୋତେ ଖାଇବେ। ମାଗେ ତାଙ୍କୁ ରଖିବ 50 ପଇସା କ'ଣ ପାଖରେ ରହିବ? ସେ ପଇସା ମେଡ଼ିକାଲ ସବୁ ଯିବ ସେ ପଇସା। ଫୁଲଟା 60 ହାଫ୍ଟା 50 ଫୁଲଟା 60 ଭଲ ମାରୁଛନ୍ତି ତ।